ଆଜି ଗୋଟେ ପୋଷ୍ଟ ପଢ଼ିଲି ଯେ ଆଇନ ଆଖିରେ କଳାପଟି ବନ୍ଧା ହେଇଥାଏ କାହିଁକି? ଆଇନ କି ଅନ୍ଧ କରିଦିଆଯାଏ ନା ଆଇନ ପ୍ରକୃତରେ ଅନ୍ଧ? ମୁଁ ବି ନିଜେ ଜାଣିପାରୁନି ସେ ପୋଷ୍ଟ ପଢ଼ିଲା ପରେ। ପୋଷ୍ଟଟି ହେଉଛି ଏଇଆ ଯେ କାନପୁରରେ ଗୋଟେ ସ୍ତ୍ରୀ ତା ସ୍ୱାମୀ ବିରୁଦ୍ଧରେ ଡିଭୋର୍ସ ଫାଇଲ୍ କରିଥିଲା। ଡିଭୋର୍ସ ହେଲା ପରେ ସିଏ ଆଲିମନି ମାଗିଥିଲା। ଯେତେବେଳେ କି ତା ସ୍ୱାମୀ ନିଜେ ପାରାଲିସିସ୍ ଆଟାକ୍ ହେଇଛନ୍ତି ବା ବେଡ଼୍ରେ ପଡ଼ିଛନ୍ତି। ସମସ୍ତେ କୁହନ୍ତି ଏଟା ହେଉଛି ପୁରୁଷବାଦୀ ସମାଜ, କିନ୍ତୁ ଯଦି ଏଇ କ୍ଷେତ୍ରକୁ ଆପଣ ଟିକିଏ ପରଖିକି ଦେଖିବେ ଆଉ ଅଲଗା ଦୃଷ୍ଟିରେ ଦେଖିବେ, ଆପଣ ନିଜେ ଜାଣିପାରିବେ ଗୋଟେ ନାରୀ ତାର ମିଛ ଲୁହରେ ଗୋଟେ ପରିବାରକୁ କେମିତି ନଷ୍ଟ କରିଦେଇପାରେ। ବାରମ୍ବାର ତାରିଖ ପଡ଼ିଲା ପରେ ବି ଆଲିମନି ପାଇଁକି ତା ସ୍ୱାମୀ ଯାଇକି ସେଠି ଦେଖା କରିପାରୁନାହାନ୍ତି କୌଣସି ଡେଟ୍ରେ ବି। କାରଣ କ'ଣ ନା ସେମାନେ ତ ସିଏ ପାରାଲିସିସ୍ ଆଟାକ୍ ଅଛନ୍ତି ନା। ତାପରେ ତାଙ୍କ ସ୍ତ୍ରୀ ସବୁ ଜାଣିବା ସତ୍ତ୍ୱେ ବି ସେ ପୁଣି ଫାଇଲ୍ କରିଲେ ଯେ ମୋତେ ଏଲିମନି ଦେବାକୁ ପଡ଼ିବ ବୋଲି ସିଏ ପାରାଲିସିସ୍ର ମାନେ ଛଳନା କରୁଛନ୍ତି ବା ମିଛ ନାଟକଟିଏ କରୁଛନ୍ତି। କ'ଣ କୁହାଯିବ ଏମାନଙ୍କୁ? ଶେଷରେ କୋର୍ଟ ବାଧ୍ୟ ହେଲା ତାଙ୍କ ସ୍ୱାମୀକି ଷ୍ଟ୍ରେଚର୍ରେ ଆଣିକି ତାଙ୍କ ଆଗରେ ଦେଖେଇବା ପାଇଁକି। ଏଇ ଷ୍ଟୋରିଟି ଯଦି ଆପଣ ଶୁଣୁଛନ୍ତି ବା ନିଜେ ପଢ଼ିପାରିବେ, ପୋଷ୍ଟଟି ତ ମୁଁ କାହା ପୋଷ୍ଟକୁ ଛାଡ଼ି ପାରିବିନି, ସେଟା କପିରାଇଟ୍ ଆସିଯିବ। ଯଦି ଆପଣ ନିଜେ ଚାହିଁବେ ବି, ସେଟା ହେଉଛି କାନପୁରରେ ଘଟିଛି ସେ ଘଟଣାଟି। ଏଠି ଆପଣ କୁହନ୍ତୁ ଆଇନ ଦୋଷୀ ହେଉଛି ନା ଆଇନ ନିର୍ଦ୍ଦୋଷୀକି ଦୋଷୀ କରିକି ଦୋଷୀକି ନିର୍ଦ୍ଦୋଷୀ କରୁଛି, କି ଗୋଟେ ନାରୀ ନିଜର ସୁରକ୍ଷା ପାଇଁକି ଯେଉଁ ତାକୁ ଆଇନ ଦିଆଯାଇଛି ସେ ତାର ଅପବ୍ୟବହାର କରୁଛି। ଆମକୁ ଯଦି ସୁରକ୍ଷା ପାଇଁକି କିଛି ଅବଦାନ ଦେଇଛି ସରକାର, ତାକୁ ଆମେ ସୁରକ୍ଷିତ ରଖିବା ନା କାହା ଉପରେ ଟର୍ଚର କରିବା, କାହାକୁ ଆମେ ସେ ସୁରକ୍ଷାର ଫାଇଦା ଉଠେଇକିରି ଅନ୍ୟର କ୍ଷତି କରିବା? ଆପଣ କ'ଣ ଭାବୁଛନ୍ତି? କିଛି ବି କହିହେବନି। ଉପରେ ବହୁତ କଷ୍ଟ ଲାଗୁଛି, କାରଣ ନାରୀ ହେଇକି ଯଦି ଜଣେ ନାରୀ ବିରୁଦ୍ଧରେ କହିବାକୁ ପଡ଼ୁଛି କେତେ କଷ୍ଟ ଲାଗୁଛି, ସେଇଟା ଆପଣ ବୁଝିବା ବି କଷ୍ଟ ହେଇଯିବ।